ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ କଣ୍ଟ୍ରାକ୍ଟରର ଚାଲିଛି ମନମୁଖୀ କାର୍ଯ୍ୟ। କାର୍ଯ୍ୟ ହେବାର ଗୋଟିଏ ରାତି ପରେ ପିଚୁ ଉଠି ସଫା ହେବାକୁ ଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଗ୍ରାମ ପଞ୍ଚାୟତ ମଥାନୀ ଛକଠାରୁ ଜଳକା ପ୍ରୋଜେକ୍ଟକୁ ଯାଇଥିବା ଆର୍ଡି ରାସ୍ତାର ଗତକାଲି ପିଚୁ କାର୍ଯ୍ୟ ହୋଇଥିବା ବେଳେ ଆଜି ପିଚୁ ଉଠି ଯାଇଥିବାର ଦେଖିବାକୁ ମିଳୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଏହିପରି ମନମୁଖୀ ଏବଂ ନିମ୍ନମାନର କାର୍ଯ୍ୟକୁ ସାଧାରଣ ଲୋକେ ବିରୋଧ କରିବା ସଙ୍ଗେ ସଙ୍ଗେ ନିନ୍ଦା କରିଛନ୍ତି। ଆମେ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ ମଧ୍ୟ କୌଣସି ଉତ୍ତର ମିଳିପାରି ନାହିଁ। ସରକାରୀ ଟଙ୍କା ଭାବି ସମୁଦ୍ରରେ ପକାଇବା ଉଚିତ ନୁହଁ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍। ଆପଣ ନାଁଟା କ'ଣ? ରମେଶ ପାଇକ। କେଉଁ ଗାଁ? ମଥାନୀ। ଏ ଯେଉଁ ଆର୍ ଡି ରୋଡ଼ ହୋଇଛି, ଗତକାଲି କାର୍ଯ୍ୟ ହୋଇଛି, ଏ ଯେଉଁ ବର୍ତ୍ତମାନ ସେ ହଁ, ସେ ପିଚ ସବୁ ବାଲି ତ ଉଠି କାମ କରୁଛନ୍ତି। ପିଚ ସବୁ ଉଠି ଯାଉଛି, ସେ ବିଷୟରେ କ'ଣ କହିବେ? କ'ଣ କହିବେ, ଏ ତ ସେ ଏତେ ଲେଖା ପିଚ ଦେଇଛନ୍ତି, ସେ ହାତରେ ଉଖୁରିଲାକୁ ସବୁ ଉଠି ଯାଉଛି। ଯେ ଆର୍ଡିରେ ଜେଇ ଏଚ୍ କେହି ଆସିଲେନି ଏ ଯେ ନା। କାମ ନା, କେହି ଆସିନାହାନ୍ତି କି ଆମେ ସାଥିରେ କିଛି ଭେଟ ହେଇନାହାନ୍ତି କେହି। ସେ ବିଷୟରେ ଏଥିପାଇଁ ଦାୟୀ କିଏ ରହୁଛି? ଦାୟୀ କିଏ, ଏଠିକା ପୁରା ଆମର ଗାଁ ଲୋକ, ଏମାନେ ତ କିଛି କହୁନାହାନ୍ତି। ଏ ତ ତା ପିଚ ହେଇ କରିଦେଇଛି, ହେଇ ମାନେ ହାତରେ ଉଖୁରିଲାକୁ ଉଠି ଯାଉଛି। କଣ୍ଟ୍ରାକ୍ଟର କେହି ଆସୁଛନ୍ତି ସେଠିକି? ନା ନା, କେହି ଆସିନାହାନ୍ତି।